ଧାନ କିଣା ବର୍ତ୍ତମାନ ରାଜ୍ୟରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଯଦି କହିବା ସାରା ରାଜ୍ୟରେ ଚାଷୀମାନେ ଧାନର ଅଭାବୀ ବିକ୍ରିକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲେଣି ତ କେଉଁଠି ରାତି ସାରା ମଧ୍ୟ ଅନିଦ୍ରା ହୋଇ ଧାନ ମଣ୍ଡିରେ ଧାନ ରଖିଲେଣି ଯଦି କହିବା ଢେଙ୍କାନାଳରେ ମଧ୍ୟ ବିଗତ କିଛି ଦିନ ହେବ ଧାନର ଅଭାବୀ ବିକ୍ରିକୁ ନେଇକି ଚାଷୀମାନେ କେତେବେଳେ ଜିଲ୍ଲାପାଳଙ୍କ ଅଫିସ୍ ତ କେତେବେଳେ ସିଓସ ଏଫଏସ ଘେରାଉ କରିବା ସହିତ ବିଭିନ୍ନ ରାଜରାସ୍ତାକୁ ମଧ୍ୟ ଘେରାଉ କଲେଣି ତେବେ ଯଦି କହିବା ଆଜି ଓଡ଼ାପଡ଼ା ବ୍ଲକର ଇନ୍ଦିପୁର ସୋସାଇଟିର 5ଟି ପଞ୍ଚାୟତରୁ ଉର୍ଦ୍ଧ ଶତାଧିକ ଚାଷୀ ଆଜି ବର୍ତ୍ତମାନ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସ୍ ଦେଖା କରିବାକୁ ଜିଲ୍ଲାପାଳଙ୍କୁ ଯେ ତାଙ୍କର ଧାନ ସେମାନେ ଟୋକନ୍ ପାଇ ମଧ୍ୟ ସେମାନେ ଧାନ ମଣ୍ଡିରେ ଦେଇପାରୁନାହାନ୍ତି ତେବେ ଆମେ ବର୍ତ୍ତମାନ ଚାଷୀଙ୍କ ସହିତ ଅଛେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା କ'ଣ କହିବେ ଆଜ୍ଞା କ'ଣ ଆପଣଙ୍କର ଅସୁବିଧା ହେଇଛି ଆପଣ ଆଜି କ'ଣ ପାଇଁ ଆସିଛନ୍ତି ଏଠିକି କେତେ ଲୋକ ଆସିଛନ୍ତି ଆମେ ଇନ୍ଦୁପୁର ସୋସାଇଟିରୁ ଆସିଥିଲୁ ଆଜ୍ଞା ଚାଷୀ ଭାଇ ଆମ ଧାନ ଯଦି ଉଠା ନଯାଏ ଆମ ତାରିଖ ଟୋକନ୍ ଅନୁସାରେ ଆମେ ଆନ୍ଦୋଳନ କରୁ ରାଜରାସ୍ତାରେ ଠିଆ ହେବୁ ଏବେ କଲେକ୍ଟରଙ୍କୁ ଦେଖା କରିବାକୁ ଆସୁଛୁ ସେକ୍ରେଟେରୀ କହୁଛନ୍ତି ଆଉ ସରକାର କୋଟା ଦେଉନାହିଁ ତମେ କେବେ ହବ ମୁଁ କହିପାରିବିନି ବାରମ୍ବାର କିନ୍ତୁ କରୋନା ସମୟରେ ଆମକୁ ସରକାର ଡିକ୍ଲେୟାର କରିଦେଲେ ଯେତେ ଧାନ ଦେବେ ସେତେ ନେବୁ କିନ୍ତୁ ସୋସାଇଟି ମନା କରୁଛି ଏବେ ମୁଁ ନେଇପାରିବିନି ଆମେ ଜିଲ୍ଲାପାଳ ନ ଶୁଣିଲେ ଆମେ ରାସ୍ତା ଉପରେ ରାସ୍ତା ରୋକ କରିବୁ ରାସ୍ତା କଲେ ହଁ ଆପ୍ଲିକେସନ ଦେଲୁଣି ଜିଲ୍ଲାପାଳ ନାହାନ୍ତି ସେ ମିଟିଂରେ ଅଛନ୍ତି ସେ କହିଲେ ମୁଁ ଲେଖିକି ଫରୱାର୍ଡ କରି ଛାଡ଼ିବି ଆପଣ କେଉଁଠୁ ଆସିଥିଲେ ଆମେ ଇନ୍ଦିପୁରରୁ ଆସିଥିଲୁ ଇନ୍ଦିପୁର ସମାଜ ସମିତିରୁ ଆମେ 200 ଚାଷୀ ଆସିଛୁ ଆମେ ଟୋକନ୍ ପାଇଛୁ ଟୋକନ୍ ଅନୁଯାୟୀ ଆମର ଧାନ ଯିବା କଥା କିନ୍ତୁ ଆମେ 16-23 ଏଇ ଦୁଇ ଜଣ ଦୁଇଟାଙ୍କର ଯେତିକି ଟୋକନ୍ ହେଇଥିଲା ସେତିକି ଆମର ଯିବା ପାଇଁ ଆମ ଯେଉଁ ସେକ୍ରେଟେରୀ କହୁଛି ଯେ ନାହିଁ ଆଉ ଇଏ ତେଣୁ ଆମେ କଲେକ୍ଟରଙ୍କୁ ଜଣାଇଲେ କଲେକ୍ଟର ଯଦି କିଛି ଆମ ପାଇଁ ପଦକ୍ଷେପ କେଉଁ କର ସୋର୍ସରେ ବାହାର କରିକି ଆମ ଧାନଟା କିନ୍ତୁ ନେଇଯିବେ ଆମେ ସେଇ ତକ ଚାହିଁଛୁ ଆମେ 200 ଚାଷୀ ଯଦି ଆମ ଏ କଥା ନ ବୁଝିବେ ତାହେଲେ ରାଜରାସ୍ତାରେ ଓହ୍ଲେଇକିନି ଆମେ ଧାନ ଥୋଇକିନି ରାଜରାସ୍ତାରେ ଆନ୍ଦୋଳନ କରିବୁ ଆଉ କ'ଣ ଏଇଆ ହେଉଛି କଥା ଆଉ ଲୋକ ବହୁତ କଷ୍ଟମଷ୍ଟ କରିକିନି ଆମେ ପଇସା ଧାର ଉଧାର କର୍ଜ ବାର୍ଜ କରିକିନି ଲୋକ ଚାଷବାସ କରିଛନ୍ତି ଯଦି ଧାନ ତକ ନଯିବ ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ ଦେଖିପାରୁଥିବେ ଯେଉଁଭଳି ଚାଷୀମାନେ କ୍ଷୋଭ ପକାଇ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି କ'ଣ କହିବେ ଆମେ ଆଜ୍ଞା 10-12 ଏକର ବିଲ ଚାଷୀ ଆଉ ମୁଁ ଗାଁ ଟଙ୍କା ଲକ୍ଷେ ଟଙ୍କା କର୍ଜ ଆଣିକି ଚାଷ କରିଛି ଯଦି ମୋ ଧାନ ନଯିବ ହେଲେ ମୁଁ କଲେକ୍ଟର ଅଫିସରେ ବିଷ ଖାଇକି ମରିବି ସତ କଥା ପାରୁଥିବେ ଯେଉଁଭଳି ଭାବରେ ଚାଷୀମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି କି ଯଦି ସରକାର ସେମାନଙ୍କର ଧାନ ନ ଉଠିବ ତେବେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ କିଛି ଚାଷୀ ସେମାନେ ଚାଷ କରି ମଧ୍ୟ ଯେହେତୁ ତାଙ୍କ ଧାନଗୁଡ଼ିକ ମଣ୍ଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହୁଛି ଏବଂ କୌଣସି ସମ୍ପାଦକ କୁହନ୍ତୁ କିମ୍ବା ମେଲର ତାଙ୍କ ଧାନ ଉଠାଉନାହାନ୍ତି ତେଣୁ ସେମାନେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସରେ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଢେଙ୍କାନାଳରୁ ବିପ୍ଳବ ରାଉଳ ଅର୍ଗସ୍ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ